ଆଜ୍ଞା ନମସ୍କାର। ପ୍ରଶାନ୍ତ ମହାପାତ୍ର, ଜଗତସିଂହପୁର। ରାମ ନାମ ରାମ ନାମ କେତେ ପବିତ୍ର ଦେଖିଲେ ଆଜ୍ଞା। ମାନେ ରାମ ନାମ ଲେଖା ହେଲା ବେଳକୁ ଅଯୋଧ୍ୟାରେ ପଥର ବି ଭାସିଲା। ମାନେ ରାମ ନାମଙ୍କର କେତେ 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 ପାୱାର। ମାନେ ସ୍ୱୟଂ ରାମଚନ୍ଦ୍ର ତାଙ୍କ ନାମ ଜପିବା ପାଇଁ ମର୍ତ୍ତପୁରରେ ଜନ୍ମ ନେଇଥିଲେ କି ମୋ ନାଁରେ କଣ ଏତେ। ତେଣୁ ରାମଚନ୍ଦ୍ର ଯେତେବେଳେ ପଥରରେ ତାଙ୍କ ନାଁ ଲେଖିକିନି ଭସେଇଲେ ଏତେ ଭାସି ନଥିଲା। କାହିଁକି ନା ଭସେଇଲା ବାଲା ସିଏ ତ ମାନେ ଭାସିବାର ସ୍ଥାନରୁ ଉଦ୍ଧାର କଲା ବାଲା ଯଦି ଭସେଇବ ପଥର କେମିତି ଭାସିବ ଆଜ୍ଞା। ରାମ ନାମର କେତେ ପାୱାର। ଏ କଳିଯୁଗର ଜୀବନ୍ତ ନାମ ହେଲା ଆଜ୍ଞା ରାମ ନାମ। ସଦାସର୍ବଦା ରାମ ନାମ ଜପ ଯଦି ମୁହଁରେ ଥିବ ତେବେ କିଛି ବି ଆପଣ ବିପଦ ଆପଦ କିଛି ବି ଆସିବନି, ସବୁ ତରିଯିବ। ଯେତେ ବଡ଼ ବିପଦ ଆସୁ ଆଜ୍ଞା, ରାମ ନାମ ସବୁଠୁ ଶ୍ରେଷ୍ଠ ନାମ, ସର୍ବଶ୍ରେଷ୍ଠ ନାମ, ନିତ୍ୟ ଚିରନ୍ତନ। ସେ ରହୁଛି ଆଜ୍ଞା, ନମସ୍କାର।